ଆଜିର ଗୋଟେ ଭିଡ଼ିଓ ଯେ ଆମେ ସାଧାରଣତଃ ଜାମ୍ମୁ କାଶ୍ମୀର ଦେଖିଛ, ଲୋକମାନେ ଅଧିକ ମେଣ୍ଢା ପାଳନ କରନ୍ତି। ତାଙ୍କ ଲୋମରୁ ଗରମ ଗରମ ପୋଷାକ ତିଆରି ହୁଏ। କିନ୍ତୁ ଆମ ପାଖରେ ଜଣେ ଲୋକ ପେଟ ପାଟଣା ପାଇଁ ଅନେକ ବେପାର ସମସ୍ତେ କରିବେ, କିନ୍ତୁ ଆମ ପାଖରେ ମାନେ ନିକଟରେ ଆମେ ଯାହାକୁ ଦେଖିଛୁ, ଅତି ପାଖରେ ଜଣେ ବନ୍ଧୁ ସୁନ୍ଦର ଭାବରେ ମେଣ୍ଢା ଗୁଡ଼ିଏ ପାଳନ କରିଛନ୍ତି। ମେଷ ପାଳକ ଯାହାକୁ ଆମେ କହୁ, ଛୋଟବେଳେ ପାଠ ପଢ଼ିଲା ବେଳେ ପଢ଼ିଛୁ, ମେଷ ପାଳକ ଯାହାକୁ ଆମେ କହୁ, ହେଲା କି? ଏ ବନ୍ଧୁ ଦେଖନ୍ତୁ, ଏ ଭାଇ, ଭାଇ, ଇଏ କେତେ ମେଣ୍ଢା ଅଛନ୍ତି? ବର୍ତ୍ତମାନ ଅଛନ୍ତି 40। 40ଟା ମେଣ୍ଢା ଅଛନ୍ତି। କେତେରୁ ଆରମ୍ଭ ହେଇଛି? ଆରମ୍ଭ 10ରୁ। 10ଟା ମେଣ୍ଢାରୁ 40ଟା ମେଣ୍ଢା କରିଛନ୍ତି। ଇଏ କ'ଣ ମାନେ ବର୍ଷକୁ ବର୍ଷ କେତେଟା ଛୁଆ ଦିଅନ୍ତି ଇଏ? ବର୍ଷକୁ 40ଟା ମେଣ୍ଢା 40ଟା ଛୁଆ ଦେବେ। 40ଟା ମେଣ୍ଢା 40ଟା? 40ଟା ଛୁଆ ଦେବେ। 40ଟା ଛୁଆ ଦିଅନ୍ତି। ଆଚ୍ଛା, କ'ଣ ଆଦେହରେ କେତେ ବେପାର ହୁଏ, କେମିତି କ'ଣ? ବେପାର ବର୍ଷକୁ ଅଛି କେତେ ଟଙ୍କାର ମେଣ୍ଢା, ବେପାର ହୁଏ? 2 ଲକ୍ଷ, 2.5 ଲକ୍ଷ ଏମିତି। ଯାହା ଆପଣମାନେ ଶୁଣୁଥିଲେ ଏ ଗାଁରେ ଆଉ ବି ଆର ଅଛନ୍ତି ବର୍ତ୍ତମାନ ତିନି କ୍ୱାଲିଟିର ମେଣ୍ଢା। ତିନି କ୍ୱାଲିଟିର ମେଣ୍ଢା ଅଛନ୍ତି। ଗୋଟେ ଅଛନ୍ତି ନେଲୁର ଜୁଡକି। ଗୋଟେ ନେଲୁର ଜୁଡକି ଅଛନ୍ତି ଭାଇ ଯାକ। ଆଉ ଗୋଟେ ଅଛନ୍ତି ଆମର କ୍ୟାମେରା ବନେଇ କୁହ। ଆନ୍ଧ୍ରା। ଆନ୍ଧ୍ରା ଅଛି। ଆଉ ଗୋଟେ ଅଛି ଆମର ସେଇଟା କ'ଣ ଗୋଟା ଆମର ମନେ ବ୍ରହ୍ମପୁର ମେଣ୍ଢା ଗାଁରେ ଅଛନ୍ତି। ଗାଁରେ ଦେଖାଯାଏ। ବ୍ରହ୍ମପୁର ମେଣ୍ଢା ବି ଅଛନ୍ତି। ନାଇଁ, ଗୋଟେ ସାଧାରଣ କଥା, ଗାଁରେ ଦେଖାଯାଏ ଲୋକମାନେ ମେଣ୍ଢା ଚରେଇବା, ଛେଳି ଚରେଇବା ଟିକେ ଅଙ୍କୁଶ ମନୋଭାବ ଅଙ୍କୁଶ କରନ୍ତି। କାହିଁ କରିବା? ଯାଉ। ଆମେ ରୋଜଗାର କରିବା, ପଇସା ଦରକାର, ଆମେ ଚୋରି କରୁଛେ କି? ଓଡିଆରେ ଗୋଟେ ଶବ୍ଦ ଅଛି, ପେଟ ପୋଷ ନାହିଁ ଦୋଷ। ନାଇଁ ଦୋଷ। ଯାହା ଆପଣମାନେ ଦେଖୁଥିଲେ ଗୋଟେ କଥା ପେଟ କହୁଥିଲି। ପୋଷ ନାହିଁ ଦୋଷ। ପେଟ ଆମେ ଚୋରି ପୋଷ କରୁନୁ। ନାଇଁ ଦୋଷ, ଯୋଉ ଗୋଟେ କଥା ଅଛି, ଓଡିଆରେ ଗୋଟେ ବାକ୍ୟ ଅଛି, ଦେଖନ୍ତୁ। ଆମେ ତ ଚୋରି କରୁନୁ ନା। ଏ ମେଣ୍ଢା ଗୁଡ଼ିଏ ସବୁ ଭାଇର ମେଷ ପାଳକ ଭାବରେ ପରିଚିତ। ଆମ ଏ ଅଞ୍ଚଳରେ ଜଣେ ଭଲ ଲୋକ ଓ ଆଉ ଗୋଟା ଅଛି ଏତେ ମେଣ୍ଢା ମାଲୁଆର। ଦେଖନ୍ତୁ। ସବୁଠୁ ଗୋଟେ ଭଲ କଥା ହେଉଛି ଏ ମେଣ୍ଢାର ଯେ ସମସ୍ତେ ସବୁ ମେଣ୍ଢା ପରିଷ୍କାର ଅଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ ବାଉଁଶରେ ସବୁ ଚେୟାର କରାଯାଇ ଥାକ ଥାକ କରି ସବୁ ମେଣ୍ଢା ସେଥିରେ ପରିଷ୍କାର। ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆମେ ଯାହା ଧନ୍ୟବାଦ ଦେଉଛୁ। ଅନେକ ଲୋକ ତାଙ୍କର ପ୍ରେରଣା ମଧ୍ୟ ହୁଅନ୍ତୁ, ସିଏ ମଧ୍ୟ ଏଇଭଳି ବିଜନେସ୍ କରି ତାଙ୍କ ଲାଭଜନକ ଉଠାନ୍ତୁ। ଯାହା ଗୋଟେ ଭଲ କୃଷକ, ମେଣ୍ଢା ତ କୃଷକରେ ଯାଉଛି, ଭଲ ଭାବରେ ସେ ତାଙ୍କର ଜୀବନ ନିର୍ବାହ କରନ୍ତୁ। ଜୟ ଜଗନ୍ନାଥ। ଏଇଠି ପକା।